ଆଜିର କାର୍ଯ୍ୟକାରିଣୀରେ ମୁଖ୍ୟତଃ ଭାବରେ ଆଲୋଚନା ହେଲା ଯେ ମୋଦୀ ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଏ ଜିଲ୍ଲାରେ ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ବିଫଳ ହେଉଛି। ଜିଲ୍ଲା ପ୍ରଶାସନ ପହଞ୍ଚାଇ ଦେଉନାହିଁ। ଯେଉଁଭଳି ଭାବରେ ଆପଣ ଦେଖିବେ ବାରିପଦା ସହର ଭିତରେ ପାନୀୟ ଜଳର ଘୋର ଅଭାବ, ଆପଣଙ୍କର ବିଜୁଳିରେ 50 ପଇସା ବିଜୁଳି ବୃଦ୍ଧି, ଆପଣଙ୍କର ପାନୀୟ ଜଳର ଘୋର ସଙ୍କଟ, ଆପଣଙ୍କର ବାରିପଦା ସହର ଭିତରେ ଆପଣ ଯେଉଁଭଳି ଭାବରେ ବଢ଼ାଯାଇଛି ହୋଲ୍ଡିଂ ଟ୍ୟାକ୍ସକୁ ବଢ଼ାଯାଇଛି, ଟିକାକରଣ ଯେଉଁଭଳି ଭାବରେ କରାଯିବା କଥା କରାଯାଉନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଧାନ ମନ୍ଦିର ଉଠିନାହିଁ, ତେଣୁ ଏଇଭଳି ଯେଉଁ କଥାଗୁଡ଼ିକ ଅଛି, ଯେମିତି ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜ ଯାହାକୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଏହାକୁ ସରକାରୀ କଲେଜର ମାନ୍ୟତା ଦେବି, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ତାକୁ ଆଜି ପର୍ଯ୍ୟନ୍ତ ଶେଷ କଲେ ନାହିଁ। ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାର ମୟୂରଭଞ୍ଜବାସୀଙ୍କୁ ଭଣ୍ଡି ଚାଲିଛନ୍ତି, ତା ବିଷୟରେ ଭାରତୀୟ ଜନତା ପାର୍ଟି ଠିଆ ଯେ ଚର୍ଚ୍ଚା ହେଲା, ଆଲୋଚନା ହେଲା। ଯଦି ଏ ସମସ୍ତ କଥାକୁ ସରକାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପୂରଣ ନ କରନ୍ତି, ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ଆଗାମୀ ଦିନେ ଆନ୍ଦୋଳନ କରିବ। ଦେଖନ୍ତୁ, ଯେଉଁଭଳି ଭାବରେ ସରକାର କହିଲେ ଯେ ଆମେ 185 କୋଟି ଟଙ୍କା ଖର୍ଚ୍ଚ କରିକିରି ନିଆଁ ଲିଭେଇଲୁ, ସେ 185 କୋଟି ଟଙ୍କାରେ କେଉଁ ନିଆଁ ଲଗେଇଲେ ଲିଭେଇଲେ ଆଉ ନିଆଁ ଲାଗିଥିଲା କିଭଳି ଭାବରେ? ତେଣୁ ଯେଉଁଭଳି ଭାବରେ ତା ଦେହରେ ମଧ୍ୟ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଏ 185,000 କୋଟି ଟଙ୍କା ସରକାର କେଉଁ ଜାଗାରେ ଲଗେଇଲେ, ଇଏ ବି ଲୋକମାନଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନ ହେଇକରି ଅଛି। ତେଣୁ ଶିମିଳିପାଳ ଜଳିଥିବା କାରଣରୁ ଆଜି ଦେଖନ୍ତୁ ଏ ସହର ଉତ୍ତପ୍ତ ହୋଇଛି, ସରକାରଙ୍କ ଉଦାରଶୀଳତା କାରଣରୁ ଆଜି ଶିମିଳିପାଳ ଜଙ୍ଗଲ ଜଳିଛି। ଯଦି ସରକାର ଚାହିଁଥାନ୍ତେ ତାହେଲେ ହେଇନଥାନ୍ତା। ଏବଂ ବିଶେଷ କରି ଆପଣ କହିବେ ଯଦି ଶିଳ୍ପର କଥା ଚିନ୍ତା କରିବା, ଆଜି ଏ ଅଞ୍ଚଳରେ ଗୋଟିଏ ବି ଶିଳ୍ପ ନାହିଁ, ସରକାରଙ୍କର ଚିନ୍ତା ନାହିଁ। ଏବଂ ଯେଉଁ ଟୁରିଜିମ୍ ହବ୍ ଏଇଟା ହେଇକରି ଅଛି, ୟାକୁ ଯଦି ଟୁରିଜିମ୍ର ଡେଭଲପମେଣ୍ଟ କରାଯାଆନ୍ତା, ଗୋଟେ ସର୍କିଟ୍ କରାଯାଆନ୍ତା, ନିଶ୍ଚିତ ଭାବରେ ଏଠି ଲୋକ ରୋଜଗାର ପାଇପାରନ୍ତେ ଏବଂ ଓଡ଼ିଶାର କ'ଣ ଭାରତର ଲୋକ ମଧ୍ୟ ଏଠିକି ଆସନ୍ତେ। ତେଣୁ ରାଜ୍ୟ ସରକାରଙ୍କର ଉଦାସୀନତା, ଜିଲ୍ଲା ପ୍ରଶାସନର ଉଦାସୀନତା କାରଣରୁ ଏଠି ଟୁରିଜିମ୍ର ଡେଭଲପ୍ ହେଇପାରୁନି। ଏଠି ଏଭଳି ଯେଭଳି ଜାଗା ଅଛି ଯାହାକୁ ନେଇକରି ପୃଥିବୀ ସାରା ଲୋକ ଆସିପାରନ୍ତେ, ତାଙ୍କର ଅପାରଗତା କାରଣରୁ ଏକଥା ହେଇପାରୁନାହିଁ। ସବୁ ଜାଗାରେ ଏଠି ଜିଲ୍ଲା ସାରା ଆପଣ ଦେଖିବେ, ଆଜି ଯାହା ଆମେ ଆମର କାର୍ଯ୍ୟକାରିଣୀରେ ବସିଥିଲୁ, ସବୁ ଜାଗାରେ ଚୋରା ମୋରମ ବାଲି ଚୋରା ଚାଲାଣ ହେଉଛି, ଅଫିସରମାନେ ତା ଦ୍ୱାରା ଲାଭବାନ ହେଉଛନ୍ତି, ମାଫିଆମାନେ ଏହା ଦ୍ୱାରା ଆଗକୁ ଯାଉଛନ୍ତି, ଜିଲ୍ଲାର ରାଜସ୍ୱ ପ୍ରବଳ ମାତ୍ରାରେ କ୍ଷତି ହେଉଛି। ତେଣୁ ରାଜସ୍ୱ ରକ୍ଷା ହେଲେ ତ ଏ ଜିଲ୍ଲାର ବୃଦ୍ଧି ହେବ, ଯଦି ରାଜସ୍ୱ କ୍ଷତି ହେଇଯିବ ଜିଲ୍ଲାର କ'ଣ କରାଯିବ? ତେଣୁ ରାଜସ୍ୱ ରକ୍ଷା କରିବା ପାଇଁ ଏସବୁ କଥାକୁ ତୁରନ୍ତ ଅବିଳମ୍ବେ ବନ୍ଦ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ତାକୁ ନେଇକି ଆନ୍ଦୋଳନ କରିବ।